ପ୍ରବାଦ ପୁରୁଷ ତଥା ଲୌହ ମାନବ ବିଜୁ ପଟ୍ଟନାୟକ ତିରୋଧାନ ଦିବସ, ଯାହାକି ବିଜୁ ଜନତା ଦଳ ତରଫରୁ କୋଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତରେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଥିଲା। 2024 ସାଧାରଣ ନିର୍ବାଚନ ପାଇଁ ବାଲିଗୁଡ଼ାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡ଼ି। ବାଲିଗୁଡ଼ା ବିଜେଡ଼ି ବ୍ଲକ ସଭାପତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ଗାନ୍ଧୀ ଛକଠାରୁ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ବାଲିଗୁଡ଼ା ସହର ପରିକ୍ରମା କରିଥିଲା। ପରେ ବାଇକ୍ ଶୋଭାଯାତ୍ରା ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତୁମଗଡ଼ ଓ ସିଲାଙ୍ଗ ପଞ୍ଚାୟତ ଦେଇ କୋଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତରେ ପହଞ୍ଚିଥିଲେ। ପରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କୋଟଗଡ଼ ବ୍ଲକରେ ପାରିଗଡ଼ ପଞ୍ଚାୟତରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛି ବିଜେଡି। ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବାଲିଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହରକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟ ଭିକ୍ଷା କରିଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ, ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ର, ତୁମୁଡ଼ିବନ୍ଧ ବ୍ଲକ ବିଜେଡି ସଭାପତି ପ୍ରମୋଦ ସାହୁ, କୋଟଗଡ଼ ବ୍ଲକ ସାଂସଦ ପ୍ରତିନିଧି ମନୋଜ ସାବତ ଓ କୋଟଗଡ଼ ବ୍ଲକ ବିଜେଡି ସଭାପତି ଷ୍ଟିଫେନ୍ ପ୍ରଧାନ। ବିଜେଡି ପକ୍ଷରୁ ଅନୁଷ୍ଠିତ ମିଶ୍ରଣ ପର୍ବରେ ପାରିଗଡ଼ ପଞ୍ଚାୟତର 400ରୁ ଉର୍ଦ୍ଧ ବିଜେପି ଓ କଂଗ୍ରେସ କର୍ମୀ ନିଜ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଆପଣଙ୍କର ମାଧ୍ୟମରେ ଆଜି ଓଡ଼ିଶାବାସୀଙ୍କୁ ଗୋଟେ ହିଁ ବାର୍ତ୍ତା ଏଠୁ ଯିବ, ଆଜି ସ୍ୱର୍ଗତ ବେଜୁ ବାବୁଙ୍କର 27ତମ ଶ୍ରାଦ୍ଧବାର୍ଷିକ ଥିଲା। କୋଟଗଡ଼ ବ୍ଲକର ପାରିଗଡ଼ ଗ୍ରାମ ପଞ୍ଚାୟତ ଯେଉଁଟାକି ଦୁର୍ଗମ ଜଙ୍ଗଲ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶର ଚିନ୍ତାଧାରା, ଆଜି ଆମେ କାର୍ରେ ଏଠିକି ଆସିଲେ ଏଠି ଚାଲିବା ପାଇଁ ରାସ୍ତା ନଥିଲା। ଆଜି ଏ ଗ୍ରାମରେ ଲାଇଟ୍ ଲାଗିଛି, ଏ ଗ୍ରାମ ରାସ୍ତା ହେଇଛି, ଏ ଗ୍ରାମରେ ବହୁତ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶ କରିଛନ୍ତି। ସେଥିପାଇଁ ଆଜି ଆମ ସ୍ୱର୍ଗତ ବିଜୁ ବାବୁଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ବାଲିଗୁଡ଼ାରେ ଆମେ ଗୋଟେ 1000ରୁ ଉର୍ଦ୍ଧ୍ୱ ବାଇକ୍ ର୍ୟାଲିରେ ଆମେ ବାଲିଗୁଡ଼ାରୁ ବାଟାଗୁଡ଼ା, ପରମପାଙ୍କା, ଉତ୍ତମଗଡ଼, ତୁମୁଡ଼ିବନ୍ଧ, ଫିର୍ଲା ହେଇକରି ଆଜି ପାରିଗଡ଼ ଗ୍ରାମ ପଞ୍ଚାୟତରେ ପହଞ୍ଚିଲୁ। ଏଇଠି ଗୋଟେ ଶ୍ରାଦ୍ଧବାର୍ଷିକର ସଭା ଥିଲା। ଦେଖନ୍ତୁ, ମୁଁ ଏକ ସଂଯୋଜକ ହିସାବରେ ନାହିଁ, ଏକ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ହିସାବରେ ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ବାବୁ ମୋତେ ପଠାଇଛନ୍ତି। ମୁଁ ଏଠି ଦୀର୍ଘ ଦିନ ଧରି 5 ମାସରୁ 6 ମାସ ପାଖାପାଖି ଏଠି କାର୍ଯ୍ୟ କରୁଛି। ଏଇଠି ବାଲିଗୁଡ଼ା ନିର୍ବାଚନ ମଣ୍ଡଳ 4ଟି ଯାକ ବ୍ଲକ ଗୋଟେ ଏନ୍ଏସିକୁ ମୁଁ ଅହରତ ସବୁଦିନ ପାଇଁ ଯାଇଛି ଏବଂ ଦେଖିଛି ମଧ୍ୟ ଲୋକଙ୍କର ନବୀନ ବାବୁ ପ୍ରତି ଭଲ ପାଇବା, ସଦସ୍ୟଙ୍କୁ ଭଲ ପାଇବା, ବିଜୁ ଜନତା ପ୍ରତି ଆକର୍ଷିତ ହେବା ଏବଂ ବିଜୁ ଜନତା ଦଳର ଯେଉଁ ଯେଉଁ କାର୍ଯ୍ୟଗୁଡ଼ାକ ଚାଲିଛି ସମସ୍ତଙ୍କୁ ଆକର୍ଷିତ କରିବା ଏବଂ ଲୋକ ବିଜେପି କଂଗ୍ରେସ ଛାଡ଼ି ଶହ ଶହ ମାତ୍ରା ଆଜି ଯୋଗଦାନ କରିବା ଆଜି ଆମର ପ୍ରଭାତ ପୁରୁଷ ବିଜୁ ବାବୁଙ୍କର 27ତମ ଶ୍ରାଦ୍ଧ ଦିବସ ଥିଲା। ଆମେ ଏଇ ପାରିଗଡ଼ ଠାରେ ପାଳନ କଲୁ ଏବଂ 2024 ସାଧାରଣ ନିର୍ବାଚନ ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରାଗଲା। ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ଚକ୍ରମଣି କହର ଏବଂ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମ୍ପର୍କରେ ଆଲୋଚନା କରାଗଲା। ଦେଖନ୍ତୁ, ଆଜି ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି, ଯେହେତୁ ଆଜି ହେଉଛି ବିଜୁ ବାବୁଙ୍କର 27ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏ ଶ୍ରାଦ୍ଧବାର୍ଷିକ ଦିବସରେ ଆମମାନଙ୍କର ପାରିଗଡ଼ ନିର୍ବାଚନ ମଣ୍ଡଳୀର କଟକଡ଼ ବ୍ଲକର ପାରିଗଡ଼ଠାରେ ଆଜି ଯେଉଁ ସଭା ଆୟୋଜନ କରାଯାଇଥିଲା, ଏହି ସଭାରେ ଆପଣମାନେ ଦେଖିଥିଲେ ଯେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଯାହାକି ଇଏ ହେଉଛି ନବୀନ ବାବୁଙ୍କ ଭଲ ପାଇବା ଏବଂ ଆଜି ନିର୍ବାଚନୀ ପ୍ରଚାର ମଧ୍ୟ ଆମେ ଆରମ୍ଭ କରିଛୁ। ନିଶ୍ଚିତ ମାତ୍ରାରେ ଏଇ ଜାଗାରେ ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସଂଘ ରିପୋର୍ଟ, A1 ଓଡ଼ିଶା।